ପିଲାମାନେ ଆଜିର ଏହି ସାହିତ୍ୟ ସୌରଭ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ତାରା ସୂର୍ଯ୍ୟ। ଏହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସେ 1862 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ପରିବାରର ଦାରିଦ୍ର୍ୟ ଓ ଜୀବନ ସଂଗ୍ରାମ ତାଙ୍କୁ ସାଧନାରୁ ଦୂରେଇ ଦେଇ ପାରିନଥିଲା। ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ଉତ୍କୃଷ୍ଟ କାବ୍ୟ ରଚନା କରି ସେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିପାରିଥିଲେ। ପୁରାଣର କଥାବସ୍ତୁ ଓ ପ୍ରକୃତି ବର୍ଣ୍ଣନାର ଶୈଳୀ ତାଙ୍କ ସୃଷ୍ଟିଗୁଡ଼ିକର ମହତ୍ତ୍ୱ ପ୍ରକାଶ କରେ। ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ ଓ ଅର୍ଘ୍ୟଥାଳୀ ଇତ୍ୟାଦି କାବ୍ୟ କବିତା ଗ୍ରନ୍ଥରୁ କବିଙ୍କ ପ୍ରତିଭାର ପରିଚୟ ମିଳେ। ତେବେ ବିଷୟଟି ହେଉଛି ତାରା ସୂର୍ଯ୍ୟ। ଏହି କବିତାଟି ଗଙ୍ଗାଧର ମେହେରଙ୍କ ଅର୍ଘ୍ୟଥାଳୀ କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ଆମ ସୂର୍ଯ୍ୟ ଆମ ପାଇଁ ମହାନ ବୋଲି ସ୍ୱାଭିମାନପୂର୍ଣ୍ଣ ଉକ୍ତି ପ୍ରକାଶ କରିଛନ୍ତି। ଆମର ହିତ ସାଧନ କରୁଥିବା ସୂର୍ଯ୍ୟ ହିଁ ଆମର ସ୍ମରଣୀୟ। ହିତକାରୀର ହିତକୁ ଅସ୍ୱୀକାର କରିବା ଆମ ଦେଶରେ ନିମଖାରାମି ବା ଅକୃତଜ୍ଞ ଅଟେ ବୋଲି କବି ନୀତିବାର୍ତ୍ତା ପ୍ରଦାନ ଏଠାରେ କରିଛନ୍ତି। ତେବେ ବିଷୟର ସାରବସ୍ତୁ ଆମେ ବୁଝିବା ଆସ। ତାରକାମାନେ ରବି ପରି ରଶ୍ମିମାନ ହୋଇଥିଲେ ମଧ୍ୟ ସେମାନେ କାହିଁକି ସାନ ସାନ ଛୋଟ ଛୋଟ ଦେଖାଯାଆନ୍ତି ବୋଲି ଏଠାରେ କବି ପ୍ରଶ୍ନ କରିଛନ୍ତି। ତେବେ ଏହି ତାରକାମାନେ ଦିନରେ ନ ଦିଶିକିନା ରାତିରେ ଦେଖାଯାଆନ୍ତି। ସୂର୍ଯ୍ୟ ହୋଇ ମଧ୍ୟ ସେମାନଙ୍କ ମନରେ କ'ଣ ଭୟ ଅଛି ବୋଲି କବି ଜାଣିବା ପାଇଁ ଏଠାରେ ଚାହିଁଛନ୍ତି। ଯଦି ସେମାନେ ଆଲୋକ ପ୍ରଦାନ କରୁଛନ୍ତି, ଯଦି ସେମାନେ ସୂର୍ଯ୍ୟ ବୋଲି ନିଜକୁ ଭାବୁଥାନ୍ତି, ତେବେ ସେମାନେ ଦିନରେ କାହିଁକି ଦେଖାଯାଆନ୍ତି ନାହିଁ? ଏଠାରେ କବି ଜାଣିପାରିଛନ୍ତି ଯେ ତାରକାମାନେ ପ୍ରକୃତରେ ସୂର୍ଯ୍ୟ ଅଟନ୍ତି। ସେମାନେ ତାଙ୍କର ନିଜର ଜଗତକୁ ଆଲୋକିତ କରୁଛନ୍ତି। କିନ୍ତୁ ଆମ ରାଜ୍ୟର ସୂର୍ଯ୍ୟଙ୍କୁ ତାରକା ରାଜ୍ୟର ଲୋକମାନେ ଆକାଶର କ୍ଷୁଦ୍ର ଏକ ତାରା ବୋଲି କହୁଛନ୍ତି। କାରଣ ସେହି ରାଜ୍ୟରେ ଆମର ସୂର୍ଯ୍ୟ ଦିନରେ ମଧ୍ୟ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ। ଏଠାରେ କବି ମତ ପ୍ରକାଶ କରିଛନ୍ତି ଯେ ଯାହାକୁ ଯାହା ଯେଉଁ ପ୍ରକାରର ଦେଖାଯାଏ ତାହାକୁ ସେ ସେହିଭଳି କହିଥାଏ। ତେବେ ସେ କଥାରେ ମହତମାନଙ୍କର କିଛି ଯାଏ ଆସେ ନାହିଁ। ଏଠାରେ ମୁଁ ଗୋଟିଏ ଉଦାହରଣ ଦେବି ପିଲାମାନେ। ଗୋଟିଏ ଗ୍ଲାସରେ ଅଧା ପାଣି ଅଛି। ମୁଁ କହିଲି ଅଧା ପାଣି ଅଛି। ହେଲେ ପିଲାମାନେ ତୁମମାନଙ୍କ ଭିତରୁ କେହି ଜଣେ କହିପାରେ ଯେ ଗ୍ଲାସଟି ଅଧା ଖାଲି ଅଛି। କେତେ ଜଣଙ୍କୁ ଏଠାରେ ଦେଖାଗଲା ଗ୍ଲାସଟି ଅଧା ଖାଲି ଅଛି, ଆଉ କେତେ ଜଣଙ୍କୁ ଦେଖାଗଲା ଗ୍ଲାସରେ ଅଧା ପାଣି ଅଛି। ଯାହାକୁ ଯେମିତି ଦେଖାଯାଇଥାଏ ସିଏ ତା ବିଷୟରେ ସେମିତି ହିଁ କହିଥାଏ। ଏଠାରେ କବିଙ୍କ ବିଚାରରେ ତାରକାମାନେ ନିଜ ରାଜ୍ୟରେ ପ୍ରଚୁର କିରଣ ଦିଅନ୍ତି, ତେଣୁ ସେଠାରେ ତାଙ୍କର ରବିପଣିଆ ଥିବ। କିନ୍ତୁ ଆମ ରାଜ୍ୟରେ ଆମର ସୂର୍ଯ୍ୟ ଆମର ଅନ୍ଧକାରକୁ ନାଶ କରୁଥିବାରୁ ଆମେ ପ୍ରତ୍ୟେକ ଦିନ ଆମର ସୂର୍ଯ୍ୟଙ୍କୁ ହିଁ ଆମେ ଉଦୟ ହେବା ପାଇଁ ଚାହିଁବୁ। ତାରକା ଯେତେ ବଡ଼ ହେଲେ ମଧ୍ୟ ଆମର ଅନ୍ଧକାରକୁ ନାଶ କରିବାକୁ ତା'ର ପ୍ରଭାବ ନାହିଁ। ଏହି ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ତେବେ ଯିଏ ଯାହାର ହିତ କରେ ତା'ର ନାମ ଯଦି ଆମେ ନ ନେବା ସେଇ ଆମ ଦେଶରେ ତାକୁ ନିମଖାରାମ ବୋଲି କହିଥାଉ। ନିମଖାରାମ ବା କୃତଘ୍ନ ମଧ୍ୟ କୁହାଯାଇଥାଏ।